हेलो गाइज कुआड़े सार माने कुआड़े चल कपिलास हर हर महादेव कम चंदन सार कुआड़े चल कपिलास तुम्हें जटिया बाबा इे आमर श्रीकांत सार हेलो गाइज कुआड़े चलले सार माने शिव मंदिर आज पूरा भक्तरे भक्तिमय पुण्यात्मा हो जाइछ एठी हमर अनिल सार केदारनाथ जीवे एपटू लिफ्ट लगेगी आउ आम एबा गले पहुँचा सर कुआड़े आपन जाउछंदी जय शिव शंकर आज बाबांकर भोलेनाथ दर्शन पाई समस्ते आज मनमुग्ध होइकी माड़ी चली दर्शन टिके हेबो गीत नाच टिके हेबो आकु गले भेट हबो आउ एवडू आमर सौम्य सार जे कि प्रस्तुत अछंदी आज बुलिया पई घनश्याम सार रुमाल भले बांधले अति सुंदर परिवेश लुकायित अवस्था अच्छी प्रकृति कोल सुंदरगढ़ जिला ओडिशा रे चर्चा केंद्र जटिया शिव मंदिर चलू बण जंगल भितर बहुत बढ़िया जगह बहुत एडवेंचर पूर्ण यात्रा चिन्मय सार को अशेष धन्यवाद गाड़ी टी से आगे नहीं बहुत जंगल पहाड़ भितर सुंदर शिव मंदिर जटिया बाबा की जय। सेटे कहतु कौन केमती कौन ये जो एडवेंचरस पूर्ण माने नुआ एक्सपीरियंस पूरा ये जगह विषय टे कहतु जगह है पहाड़ पर्वत सब जगह भरपूर बहुत सुंदर जगह गोटे जंगल भितर अति सुंदर शिव मंदिर बर्तमान आम देखा जाऊँ आ कि समय अपेक्षा घाटी पूर्ण खाली बादरे बर्तमान चली चली पूजा अर्चना चलती आपण मैंने देखिपे पूजा अर्चना चलती आपने देखिपे ट्रेडिशन कल्चर रास्ता सरी ना आउ अच्छी आम धीरे धीरे आगे चलचु बहुत घटीपूर्ण रास्ता आम आस्ते आस्ते चलू आज दर्शन हम जटिया बाबा चिन्मय सार नमस्कार बहुत माने एडवेंचर रे भरा आपण जानी दुस्साहसिक कार्य गोटे आम आज कर भक्ति सहित उत्साह भक्तिर अच्छी शक्ति निश्चित चलो कर दियो ओडिशा रे एमती अनेक जगह अच्छी जोटार कि एमती लुकायित अवस्था शिव मंदिर मान अच्छी मिस्टर चिन्मय कुमार नायक गोटे एडवेंचरस मनीष एडवेंचर करिया भल पाती सब नूतनत्वर सन्धान रे आम अग्रणी से एते भितर लुकायित अवस्था गोटे शिव मंदिर अच्छी
ମାନେ କ'ଣ କେମିତି ତାର ଇତିହାସ ବିଷୟରେ କିଛି କହିବେ ନା? କହୁଛି କିଛି ସମୟ ପରେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଯାଇସାରନ୍ତୁ, କିଛି ସମୟ ପରେ ଆପଣ ପଜ୍ କରିଥାନ୍ତୁ, ମୁଁ ପୁଣି ଆପଣଙ୍କୁ କହୁଛି। ନିଶ୍ଚିତ ନିଶ୍ଚିତ। ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଆଜି ଯେହେତୁ ଶିବରାତ୍ରି, ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରୁଛନ୍ତି। ଖରା ହେଉଛି, ତାପରେ ମଧ୍ୟ ଖରାକୁ ଖାତିର ନକରି ବହୁତ ଗୁଡ଼ିଏ ଯାତ୍ରୀ, ବହୁତ ଗୁଡ଼ିଏ ଭକ୍ତ ଆଜି ସମାଗମ ହୋଇଛନ୍ତି ଦେଖିବାକୁ ଜଟିଆ ବାବା ମନ୍ଦିର। ମୋର ବି ଆଜି ଫାର୍ଷ୍ଟ ଟାଇମ୍, ମୁଁ ବି ଆଜି ସେଇ ମନ୍ଦିରକୁ ପ୍ରଥମେ ଭିଜିଟ୍ କରିବି। ବହୁତ ରହସ୍ୟପୂର୍ଣ୍ଣ ଜାଗା, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଏମିତି ଏକ ଲୁକାୟିତ ଅବସ୍ଥାରେ ଅଛି ଜଟିଆ ବାବା ଶିବ ମନ୍ଦିର। ତେଣୁ ଆସନ୍ତୁ, ଭିଜିଟ୍ କରିବା ଆଉ ଏକ୍ସପ୍ଲୋର୍ କରିବା କିଛି ନୂଆ ଜାଗା, କିଛି ନୂଆ ଲୋକ, କିଛି ନୂଆ ତଥ୍ୟ ମଧ୍ୟ ଜାଣିବା। ଆସନ୍ତୁ। ଠକା ମାରିଗଲି ରହିଯିବା, ଆହୁରି ଅନେକ ଜାଗା ଅଛି, ଅନେକ ବାଟ ଅଛି, ଅନେକ ଦୂର ଅଛି। ତେଣୁ ହର ହର ମହାଦେବ। ଦେଖିପାରୁଥିବେ ବହୁତ ଗୁଡ଼ିଏ ଭକ୍ତ ଆଜି ସମାଗମ ହୋଇଛନ୍ତି। ଯେହେତୁ ଜାଗର ଖରାକୁ ଖାତିର ନକରି ଏମିତି ଘାଟିପୂର୍ଣ୍ଣ ରାସ୍ତାରେ ଆଗକୁ ବଢ଼ି ଚାଲିଛନ୍ତି, ପାହାଡ଼ିଆ ରାସ୍ତା। ସରକାରଙ୍କ ଅନୁରୋଧ, ଆର କିଛି ରାସ୍ତାଘାଟ ତିଆରି କରନ୍ତୁ, ଲିଫ୍ଟ ଲଗାନ୍ତୁ, ଯାହାଫଳରେ ଭକ୍ତମାନେ ସୁରକ୍ଷାରେ ଯାଇପାରିବେ। ଉପରୁ ବୁଲା ଚିନ୍ମୟ ସାର୍ କିଛି କୁହନ୍ତୁ। ଏଭଳି ଦେଖନ୍ତୁ, ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆଗକୁ ଆମେ ଯାଉଛନ୍ତି। ଛୋଟ ଛୋଟ ପଥର, ଏ ନିଶ୍ଚିନ୍ତ ମନେ ରହିବ ସବୁଦିନ ପାଇଁ। ଇଏ ହେଉଛି ଆମର ଯେତିକି ଜାଗା ଆମେ ବୁଲିଛନ୍ତି, ସେ ସମସ୍ତ ଜାଗା ଭିତରେ ଇଏ ପ୍ରଥମେ ଯେଉଁ ଆମର ଯେଉଁ ଦୁଃସାହସିକ କାର୍ଯ୍ୟ ଭିତରେ 1 ନମ୍ବର ରହେ। ନିଶ୍ଚିନ୍ତ ନିଶ୍ଚିନ୍ତ। ବହୁତ ଗୁଡ଼ିଏ ଯାତ୍ରୀମାନେ ଆସିଛନ୍ତି ଆଜି, ଭକ୍ତ। ଆପଣମାନେ ଯେତେବେଳେ ଦୂରରୁ ଦେଖିବେ ପାହାଡ଼ର ଯେଉଁ ଚୂଳ, ସେଟା ଆପଣମାନଙ୍କୁ ଦେଖାଯିବ ଜଣେ ଧ୍ୟାନମଗ୍ନ ଋଷିର ଜଟ ପରି। ସେଇଥିରୁ ହିଁ ପାହାଡ଼ର ନାଁ ଏବଂ ପାହାଡ଼ରେ ଯେଉଁ ମନ୍ଦିର ଅଛି ତାଙ୍କର ନାଁ ହେଇଛି ଜଟିଆ ବାବା ମନ୍ଦିର। ଖୁବ୍ ସୁନ୍ଦର ଦୁଃସାହସିକ ଯାତ୍ରା, ତା ସହିତ ମଜାଦାର ମଧ୍ୟ। କାହିଁକିନା ଆପଣଙ୍କ ମନରେ ଯଦି ଭକ୍ତି ଅଛି, ଆପଣଙ୍କୁ ଯାତ୍ରା ବେଶୀ ଲମ୍ବା ଲାଗିବନି। ତେଣୁକରି ଆସନ୍ତୁ, ମନୋରଞ୍ଜନ କରୁଥିବା, ଭକ୍ତି ଭାବର ସହିତ ଆଗକୁ ବଢ଼ିବା। ନିଶ୍ଚିନ୍ତ। ଆପଣଙ୍କୁ ଅଶେଷ ଧନ୍ୟବାଦ ଚିନ୍ମୟ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ଗୁଡ଼ିଏ ଭଲ ଇନଫର୍ମେସନ୍ ମିଳିଲା। ଏ ଜାଗାଟିର ନାଁ କ'ଣ ପାଇଁ ଜଟିଆ ପାହାଡ଼ ହୋଇଛି। ଶିବଙ୍କୁ ଆମେ ଜାଣିଛନ୍ତି ସମଗ୍ର ସୃଷ୍ଟିର ରକ୍ଷା କରିବା ପାଇଁ ଦିନେ ସେ ଗରଳ ମଧ୍ୟ ପିଇ ଦେଇଥିଲେ। ସମଗ୍ର ସୃଷ୍ଟିକୁ କଷ୍ଟରୁ ବଞ୍ଚାଇବା ପାଇଁ ସେ ନିଜ ଶରୀରକୁ କଷ୍ଟ ଦେଇଥିଲେ। ତେଣୁକରି ତାଙ୍କର ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ କୌଣସି ବି ଦୁର୍ଗମ ପଥ ଖୁବ୍ ସହଜରେ ଅତିକ୍ରମ କରିପାରନ୍ତି। ଏଭଳିଆ 2ଟା ପାହାଡ଼ ଚଢ଼ିବାକୁ ଗଲେ ମଧ୍ୟ ଭକ୍ତମାନେ କେବେ ପଛକୁ ଯିବେ। ଜୟ ମହାକାଳ। ଜୟ ମହାକାଳ। ଖାଲି ପାଦରେ ଯାତ୍ରା ଚାଲିଛି।
ଆଉ କିଛି ସମୟର ପରେ ଅଳ୍ପ ସମୟ ଖୁବ୍ ଶୀଘ୍ର ଆମେ ଦର୍ଶନ କରିବା ଜଟିଆ ବାବାଙ୍କ। ଜଟିଆ ବାବା କି ଏଟା କୋଉ ଗଛ? ପାଖି ପାଖି ଆସିଛି। पापू करेंगे ना ଜୟ ବାବା। ବାବା ଗୋଟେ ଦର୍ଶନ କରନ୍ତୁ। ପ୍ରବଳ ଲୋକ। ଦେଖିପାରୁଥିବେ ବହୁତ ଗହଳି। ଦର୍ଶନ ହେଇସାରିଛି। ପଚାରି ବୁଝିବା ଚିନ୍ମୟ ସାର୍ଙ୍କୁ କେମିତି କ'ଣ ଥିଲା ତାଙ୍କର ଅନୁଭୂତି। ବହୁତ ସୁନ୍ଦର ଅନୁଭୂତି। ଭକ୍ତମାନଙ୍କ ଭିତରେ ଗୋଟେ ସୁନ୍ଦର ଉତ୍ସାହ ଅଛି। ଆଉ ଭକ୍ତମାନଙ୍କ ଭିତରେ ଗୋଟେ ଶୃଙ୍ଖଳା ମନୋଭାବ ବି ଅଛି। ଯେହେତୁ ଗୋଟେ ବିପଦପୂର୍ଣ୍ଣ ସ୍ଥାନ, ସେଠି ଭକ୍ତମାନେ ନିଜର ଶୃଙ୍ଖଳାର ପରିଚୟ ଦେଇକି ଏକଦମ ଧୀର ସ୍ଥିର ଭାବରେ ଦର୍ଶନ କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ପୋଲିସ ଭାଇମାନେ ମଧ୍ୟ ନିଜର ଯାହା କର୍ତ୍ତବ୍ୟ ଅଛି ସଠିକ୍ ଭାବରେ ନିର୍ବାହ କରୁଛନ୍ତି। ତେଣୁକରି ବହୁତ ଖୁବ୍ ଭଲ ଲାଗିଲା। ସ୍ଥାନୀୟ ଲୋକମାନଙ୍କର ବ୍ୟବହାର, ତାଙ୍କର ଆଚରଣ ଏବଂ ପରିବେଶ ଏକଦମ ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଧନ୍ୟବାଦ। ଦେଖିପାରୁଥିବେ ଆମର ଯାତ୍ରା ସମାପ୍ତ ହେଇଛି। ବର୍ତ୍ତମାନ ଆମେ ଓହ୍ଲଉଛୁ ତଳକୁ। ଆପଣ ଏତେ କଷ୍ଟରେ ଉପରକୁ ଚଢ଼ିକି ଆସିଲେ ଏବଂ ଦର୍ଶନ ମଧ୍ୟ କଲେ, କ'ଣ ଅନୁଭୂତି ରହିଲା, କ'ଣ ମନରେ ଭାବନା ଆସିଲା, କେତେ ପରିମାଣରେ ଆପଣ ଆଜି ଖୁସି ଅଛନ୍ତି? ନିଶ୍ଚିତ ଭାବରେ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଗୋଟେ ନୂଆ ଜାଗା ଏକ୍ସପ୍ଲୋର କଲି। ଆଉ ମନରେ ଉତ୍ସାହ ଥିଲା। ଅବଶ୍ୟ ବିପଦପୂର୍ଣ୍ଣ ରାସ୍ତା ଥିଲା, ଘାଟି ରାସ୍ତା ଥିଲା, ପାହାଡ଼ିଆ ରାସ୍ତା, ଖାଲି ପାଦରେ ପୁଣି ଆସିବାକୁ ପଡ଼ୁଥିଲା। ତାପରେ ମଧ୍ୟ ଏଠି ଆସିଲା ପରେ ଯେଉଁ ଉତ୍ସାହ, ଲୋକମାନଙ୍କର ଗହଳି, ଭକ୍ତମାନଙ୍କର ଗହଳି, ଏସବୁ ଉତ୍ସାହ ଦେଖି ମୋ ମନରେ ବି ଉତ୍ସାହ ଆସିଥିଲା। ତ ମୁଁ ସେଇ ରାସ୍ତା ସଫଳ ଭାବରେ ଚଳିଲି ଓ ଭଗବାନଙ୍କୁ ମଧ୍ୟ ଦର୍ଶନ କଲି। ଆଉ ଅପୂର୍ବ ଦର୍ଶନ, ବହୁତ ବଢ଼ିଆ ଜାଗା, ସୁନ୍ଦର ଲୋକ, ସୁନ୍ଦର ପରିବେଶ, ସୁନ୍ଦର ସବୁକିଛି ସୁନ୍ଦର। ଏଠି ଜାଗା ସୁନ୍ଦର, ଲୋକ ସୁନ୍ଦର, ଭଗବାନ ତ ଶିବ ତ ସ୍ୱୟଂ ସୁନ୍ଦର। ଆଉ କ'ଣ କହିବି, ଅବର୍ଣ୍ଣନୀୟ। ଆଜି ଭଳିଆ ମହାନ ଦିନରେ, ଆଜି ଗୋଟେ ଶିବରାତ୍ରି, ଗୋଟେ ବହୁତ ଭଲ ଦିନ। ସେଇ ଦିନରେ ଆଜି ଜଟିଆ ବାବାଙ୍କୁ ଦର୍ଶନ କରାହେଇଛି। ତ ବହୁତ ଖୁସି ଲାଗୁଛି, ମନ ଭିତରେ ବି ବହୁତ ଖୁସି। ତ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଏଇଭଳି ଜାଗାକୁ ଏକ୍ସପ୍ଲୋର କରନ୍ତୁ, ଆଉ ନୂଆ ନୂଆ ଜାଗାକୁ ଭିଜିଟ୍ କରନ୍ତୁ, ଆଉ ଭଗବାନଙ୍କର କୃପା ଲାଭ କରନ୍ତୁ। ଧନ୍ୟବାଦ। ସବୁ ଟିଚରମାନେ ଆସିକି ପହଞ୍ଚିଗଲେଣି। ରାକେଶ ସାର୍ ଖାଲି ଯାଇକି ବସି ପଡ଼ିଲେଣି। ସେଠି ଅନୁଭୂତି ବିଷୟରେ କୁହନ୍ତୁ, କ'ଣ କେମିତି ଲାଗିଲା? ମିନିମମ୍ ଅକ୍ଲାନ୍ତ 40 ମିନିଟ୍ର ପରିଶ୍ରମ ପରେ ଆଉ 3 କିଲୋମିଟରର ପଥ ଯାତ୍ରା କଲା ପରେ ଆମେ ଫାଇନାଲି ଆମର ଜଟିଆ ପାହାଡ଼ ଟିପ୍ ପଏଣ୍ଟରେ ପହଞ୍ଚି ଯାଇଛୁ, ପୁରା ଅଗ୍ରଭାଗରେ। ଆଉ ଭଗବାନଙ୍କ ଦର୍ଶନ ହେଲା। ଆମେ ଅତ୍ୟନ୍ତ ଖୁସି ଲାଭ କରୁଛୁ। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଆମେ ତାଙ୍କୁ ଦର୍ଶନ କରିବା ସୌଭାଗ୍ୟ ପାଇଲୁ। ଇତି ଆପଣଙ୍କର ବିଶ୍ୱସ୍ତ ଟିଚର। ବର୍ତ୍ତମାନ ଆମେ ଟିକେ ଅନୁଗୁଳ ଆଡ଼କୁ ପଳେଇବା। ଅନୁଗୁଳର ଜଣେ ପ୍ରସିଦ୍ଧ ସାର୍ ଅନିଲ ସାର୍, ତାଙ୍କର ଟିକେ ଅନୁଭୂତି ଯାହା କହିଲେ ମୁଁ ସେ କଥାରେ ପୂର୍ଣ୍ଣ ସହମତ କରୁଛି। ଜୟ ଜୟ ମହାଦେବ, ଜୟ ମହାକାଳ। ଜୟ ମହାକାଳ। ଜାଗା କେମିତି ଲାଗିଲା? ଜାଗା ଅସମ। ଭଗବାନଙ୍କ ପାଖରୁ ଆସୁଛୁ ମାନେ ସବୁ ଭଲ ଲାଗିବ। ଠିକ୍ ଅଛି। ବରଫ ପଡୁଥିଲା, ଟିକେ ଭଲ ଲାଗିବ। ବରଫ ପଡୁଥିଲା, କାହିଁ ଇଆଡୁ ସିଆଡୁ କଥା ଗୁଡା କହୁଛୁ। ଅନୁରୋଧ କରିବୁ ଚନ୍ଦନ ସାର୍, ଆମେ ଟିକେ ୟାକୁ ଦେଖାଅ। ତଳକୁ ଚାଲିଲୁ। ଦର୍ଶନ ସରିଛି। ଏବେ ପର୍ଯ୍ୟନ୍ତ ବି ଭକ୍ତମାନଙ୍କ ଭିଡ଼ ଚାଲିଛି। ଭକ୍ତମାନେ ଆସୁଛନ୍ତି ବହୁତ ଦୂରରୁ।
ପ୍ରାୟ 1 ପାଖାପାଖି ହେଲାଣି। ତାପରେ ବି ଲୋକ ଭକ୍ତମାନେ ଯାଉଛନ୍ତି ଉପରକୁ ଦର୍ଶନ କରିବା ପାଇଁ। ଖୁସି ବାଛର ଦିନ ଦେଖନ୍ତୁ ସବୁ ସାର୍ମାନେ ବୁଲାବୁଲି କରିକି ଆଇଲେଣି ହେରି। ଅନିଲ ସାର୍ ଆମର ସବୁ ଘନଶ୍ୟାମ ସାର୍ ସମସ୍ତେ ଏଠି ଅଛନ୍ତି। ଏପଟେ ଚିନ୍ମୟ ସାର୍ ପିଲାବେଳର ସ୍ମୃତି ଝୁଲରେ ନିତାଇ ଝୁଲ ଗୀତରେ ବର ଗଛ ବଉଳ ଆଲୋ ବଉଳ ଲୋ ବଉଳ ସେଇଭଳି ସବୁ ଗୀତ ଗୁଡ଼ିକ ଆଜି ମନେ ପଡ଼ିଯାଉଛି। ପିଲାବେଳେ ଶୁଣୁଥିଲେ ଆମେ ଦୂରଦର୍ଶନରେ ଆଇମା କାହାଣୀ ଜେଜେମା କାହାଣୀ ସେପଟେ କଥା ସରିତା ରାକେଶ ସାର୍ଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ସତ୍ତ୍ୱେ ମଧ୍ୟ ସେ ଆଜି ଏଇଭଳି ବିପଦ ସଂକୁଳ ଜାଗାକୁ ଯାତ୍ରା କରୁଛନ୍ତି। ତେଣୁ ସବୁ ସେଇ ଭଗବାନଙ୍କ କୃପା।